44 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ତାଳଚେରର ସେବା କରି ଆସୁଅଛି ଏବଂ ଭାରତୀୟ ଜନତା ପାର୍ଟି ଉପରେ ତାଳଚେରର ଆଶୀର୍ବାଦ ମଧ୍ୟ ରହି ଆସିଛି। ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ଅଭ୍ୟୁଦୟ ହେଲା ସେ ଅଭ୍ୟୁଦୟ 1981 ମସିହାରୁ ତାଳଚେରର ଐତିହାସିକ ହାଣ୍ଡି ଧୂଆଁର ସେତେବେଳେ ଦୁଇ ମହଲା ଘର ଥିଲା ସେଇଠାରୁ ଆରମ୍ଭ ହୋଇଛି। ଏ ମହାନ ଦଳରେ ଗୋଟେ ସମୟରେ ବିଶ୍ୱଭୂଷଣ ହରିଚନ୍ଦନ ଆଜିର ରାଜ୍ୟପାଳ ସେ ରାଗିକିରି ପଳାଇଥିଲେ, ସେଇ ସମୟରୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦଳର ରାଜ୍ୟ ଶାଖାର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେଇଦିନ ଠାରୁ ରାଜ୍ୟ ତମାମ ରାଜ୍ୟର ସବୁ ଜିଲ୍ଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିବା ପାଇଁ ସାକ୍ଷାତ କରିବା ପାଇଁ ଏହି ହାଣ୍ଡି ଧୂଆଁକୁ ଆସିଛନ୍ତି, ବର୍ଷ ବର୍ଷ ଧରି ଲଗାତାର ଆସନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟରେ ତାଳଚେରର ଅବଦାନ ରହିଛି ଏବଂ ତାଳଚେରର ବିକାଶରେ ତାଳଚେରର ଅଭ୍ୟୁଦୟରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଅବଦାନ ରହିଛି। ଆଜି ଦୁର୍ଭାଗ୍ୟର ବିଷୟ, ଏଇଠି ମନୋଜ ପ୍ରଧାନ କହୁଥିଲେ 15 ବର୍ଷ ହେଲା ତାଳଚେରର ପ୍ରତିନିଧିତ୍ୱ କରୁଥିବା ଜନୈକ ବ୍ୟକ୍ତିଙ୍କ ବିଷୟରେ, ଏଇଠି ଅନ୍ୟ ନେତାମାନେ କହୁଥିଲେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ବସ୍ତୁତଃ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ତାଙ୍କ ବାପା ଯେତେବେଳେ ସଂଗ୍ରାମ କରୁଥିଲେ ବାପାଙ୍କ ସାଙ୍ଗରେ ନଥିଲେ, ବାପା ଯେତେବେଳେ ଏମର୍ଜେନ୍ସିରେ ଜେଲରେ ଥିଲେ, ହୁଏତ ମୁଁ କଲେଜରେ ପଢ଼ୁଥିବା ଛାତ୍ର ଭାବରେ 6 ମାସ ସେତେବେଳେ ଜେଲରେ ଥିଲି, କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବାପାଙ୍କ ସାଙ୍ଗରେ କେବେ ନଥିଲେ, ରାଜନୀତିରେ ନଥିଲେ, ସେ ଭୟ କରୁଥିଲେ ରାଜନୀତିକୁ ଆସିବା ପାଇଁ, କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଡକ୍ଟର ଦେବେନ୍ଦ୍ର ପ୍ରଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳର ଯୁବ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଅନେକ ପରିମାଣରେ ଅବଦାନ ଥିଲା। 1998 ମସିହାରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଭାବରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ ମଧ୍ୟ ଖଣି, ଇସ୍ପାତ ଏବଂ କୋଇଲା ବିଭାଗର ମନ୍ତ୍ରୀର ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି 23 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ଯେଉଁ କୁଶାସନ ଚାଲିଛି, ଯେଉଁ ପ୍ରକାରର ତାଙ୍କର ଅତ୍ୟାଚାରମୂଳକ ଶାସନ ଚାଲିଛି, ତାର ମୂଳୋତ୍ପାଟନ କରିବାର ସମୟ ଆସିଛି ଏବଂ ତାଳଚେରରେ ଯେଉଁ ଭୁଲ କାମ ସବୁ ଚାଲିଛି